ସଂସ୍କାର ନାଁରେ ଏକକ ପରୀକ୍ଷା କରି ଫସି ଯାଇଛି ଶିକ୍ଷା ବିଭାଗ। ଆଜିଠାରୁ ଆରମ୍ଭ ହୋଇଛି ପ୍ରଥମରୁ ଅଷ୍ଟମ ପିଲାଙ୍କ ଷାଣ୍ମାସିକ ପରୀକ୍ଷା ଏବଂ ଏହି ପରୀକ୍ଷାରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ସରକାର ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଯୋଗାଇ ପାରିନାହାନ୍ତି। ଜେରକ୍ସ ଏବଂ କଳାପଟାରେ ଲେଖି ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଦିଆଯାଇଛି, ଯାହାକୁ ନେଇ ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଥିବା ବେଳେ ଅଭିଭାବକଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ। ଆରମ୍ଭରୁ ଅବ୍ୟବସ୍ଥା, ଶିକ୍ଷା ସଂସ୍କାରରେ ପ୍ରଥମରୁ ଅଡୁଆ, ଏକକ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି। ଶିକ୍ଷା ସଂସ୍କାରର ଏକକ ପରୀକ୍ଷା ବ୍ୟବସ୍ଥାରେ ପ୍ରଥମରୁ ବାହାରିଛି କେଁ। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ପ୍ରଥମରୁ ଅଷ୍ଟମ ପିଲାଙ୍କ ଷାଣ୍ମାସିକ ପରୀକ୍ଷା ବା ସରକାରୀ ଭାଷାରେ ପ୍ରଥମ ସମାପ୍ତି ସୂଚକ ଆକଳନ 2019ର ପ୍ରଶ୍ନପତ୍ର ଯୋଗାଇବାରେ ଦେଖାଦେଇଛି ବିଭ୍ରାଟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ ଏବଂ ଷଷ୍ଠରୁ ଅଷ୍ଟମ ପିଲାଙ୍କର ଇତିହାସ ଓ ଭୂଗୋଳ ବିଷୟ ପରୀକ୍ଷା ହୋଇଛି। ହେଲେ ଦେଖନ୍ତୁ କିଭଳି ଚାଲିଥିଲା ପରୀକ୍ଷା। ଏ ହେଉଛି ପୁରୀ ତ୍ରିଲୋଚନ ଆଦର୍ଶ ଉଚ୍ଚ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟର ଦୃଶ୍ୟ। ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅନୁସାରେ ପ୍ରଶ୍ନ ନଥିବାରୁ କଳାପଟରେ ଲେଖାଯାଇଛି ଡ୍ରଇଂର ପ୍ରଶ୍ନ, ଏହାସହ ପିଲାଙ୍କୁ ଦିଆଯାଇଛି ଜେରକ୍ସ। ସେହିଭଳି ଷଷ୍ଠରୁ ଅଷ୍ଟମ ପିଲାଙ୍କ ପାଇଁ କଳାପଟରେ ଲେଖାଯାଇଛି ଇତିହାସ ଓ ଭୂଗୋଳର ପ୍ରଶ୍ନ। କାରଣ ହେଉଛି ପରୀକ୍ଷା ପୂର୍ବରୁ ବିଦ୍ୟାଳୟରେ ପହଞ୍ଚିଥିଲା ମାତ୍ର 10ଟି ଲେଖାଏଁ ପ୍ରଶ୍ନପତ୍ର, ବାଧ୍ୟ ହୋଇ କଳାପଟରେ ଲେଖା ହେଲା ପ୍ରଶ୍ନ, ଆଉ ସେଥିରୁ ପ୍ରଶ୍ନ ଦେଖି ପିଲାମାନେ ଲେଖିଥିଲେ ଉତ୍ତର। ତେବେ ଆଉ କେତେକ ସ୍କୁଲରେ ପିଲାଙ୍କୁ ଦିଆଯାଇଛି ଜେରକ୍ସର ପ୍ରଶ୍ନପତ୍ର। ଜେରକ୍ସ ଆମେ କିଛି କରିନାହୁଁ, ପ୍ରାୟ ସେଠି ଆମେ ସଟିଂ କରିକି ରଖୁଛୁ, ସବୁ ଠିକ୍ ଅଛି। ଇତିହାସଟା ଖାଲି ଅଷ୍ଟମରେ ଇତିହାସଟା ଜେରକ୍ସ କରାଯାଇଛି, ନହେଲେ ଆଉ ସବୁ ଆମର ଓକେ ଅଛି। ତେଣୁ ମୋ ଟିଚର୍ ପୁରା ଠିକ୍ ଅଛନ୍ତି, ମୁଁ କନଫିଡେନ୍ସରେ ମୋ ଟିଚର୍କୁ ଯେତେଟା କ୍ୱେଶ୍ଚିନ୍ ଦରକାର ସେତିକିଟା ଆମେ ତାଙ୍କୁ କହିଲୁ, ଏତିକିଟା କରିକିରି ଆଣନ୍ତୁ। ଚିତ୍ରାଙ୍କନ କ୍ଲାସ୍ ଟୁରେ 37 ପିଲା ମୋର ଆସିଛି 10ଟା, ଯେ 37 ପିଲାଙ୍କୁ ବାଗେ ଇଏ 37 ପିଲା ପକ୍ଷରେ 10ଟି ପିଲା କ୍ୱେଶ୍ଚିନ୍ ଦେଲେ ଅନ୍ୟ ଗାର୍ଡିଆନ୍ ମାନେ ପିଲାମାନେ ଅବଜେକ୍ସନ୍ କରିବେ, ସେଥିପାଇଁ ମୁଁ ଜେରକ୍ସ ପେପର୍ କିଣିଛି ଏବଂ ସେ କ୍ୱେଶ୍ଚିନ୍ ନ ଦେଇକିରି ସେ ଜେରକ୍ସ ପେପର୍ ସମସ୍ତଙ୍କୁ ଦେଇଛି, କଳାପଟରେ ଚିତ୍ର କରିଛି। କିଛି ସରକାରୀ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିଥିବା ବେଳେ କିଛି ଜାଗାରେ ହ୍ୱାଟ୍ସଆପ୍ରେ ପଠାଯାଇଛି। ସେହିପରି ଅପେପାର ଯୁଗ୍ମ ସଚିବ ଏକ ଚିଠିରେ ଜେରକ୍ସ କରି ପ୍ରଶ୍ନପତ୍ର ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଯାହା ଖର୍ଚ୍ଚ ହେବ ଏଲ୍ଇପିରୁ ସ୍କୁଲ୍ ଭରଣ କରିବ। ତେବେ ଯଦି କୌଣସି ଜାଗାରେ ପ୍ରଶ୍ନପତ୍ର ଭାଇରାଲ ହୁଏ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲା ପ୍ରକଳ୍ପ ସଂଯୋଜିକା। ସେପଟେ ସଂସ୍କାର ନାଁରେ ଏଭଳି ଅବହେଳା ଠିକ୍ ନୁହେଁ, ଆଗକୁ ଏହାର ସମୀକ୍ଷା କରି ପରବର୍ତ୍ତୀ ସମୟରେ ଯେଭଳି ଭୁଲ ନ ହୁଏ ସେ ନେଇ ସରକାର ଯତ୍ନବାନ ହେବା କଥା ବୋଲି କହିଛନ୍ତି ବିଧାୟକ ପ୍ରଦୀପ ମହାରଥୀ। ଲାଷ୍ଟ ମୋମେଣ୍ଟରେ ଯେହେତୁ କ୍ୱେଶ୍ଚିନ୍ ଗୁଡ଼ା ସର୍ଟେଜ୍ ପଡ଼ିଲା, ବାଧ୍ୟ ହୋଇକି ଡାଇରେକ୍ଟର ଇନ୍ଷ୍ଟ୍ରକ୍ସନ୍ ଦେଲେ, ଯଦି ଆଉ ତ ଗୋଟେ ରାତି ଅଛି ତା ପର ଦିନ ପରୀକ୍ଷା, ତେଣୁ ଆପଣମାନେ ଜେରକ୍ସ କରିକି ତାକୁ ମ୍ୟାନେଜ୍ କରିଦିଅନ୍ତୁ ବୋଲି ଆମକୁ ଇନ୍ଷ୍ଟ୍ରକ୍ସନ୍ ଆସିଲା, ଆମେ ସେଇ ଅନୁସାରେ ଇନ୍ଷ୍ଟ୍ରକ୍ସନ୍ ସବୁ ବିଏସ୍ମାନଙ୍କୁ ଦେଇଦେଇଥିଲୁ। ପ୍ରଶ୍ନପତ୍ର ବଦଳରେ ଜେରକ୍ସ ଦିଆହେଉଛି, ଯଦି ଏହା ସତ୍ୟ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ଏହାକୁ ସମୀକ୍ଷା କରିବା ଦରକାର, କିଭଳି ଭାବରେ ଭବିଷ୍ୟତରେ ଏଭଳି ତ୍ରୁଟି ଆଉ ନ ଦେଖାଯାଏ। ଖାଲି ପୁରୀ ନୁହେଁ, ସାରା ରାଜ୍ୟରେ ଲକ୍ଷାଧିକ ଛାତ୍ରଛାତ୍ରୀ ଷାଣ୍ମାସିକ ପରୀକ୍ଷା ଦେବାବେଳେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯଦି ପ୍ରଥମ ଶ୍ରେଣୀ ପରୀକ୍ଷାରେ ଏଭଳି ଅବ୍ୟବସ୍ଥା ଦେଖାଦେଇଛି ତେବେ ମାଟ୍ରିକ୍ ପରୀକ୍ଷା କିଭଳି ହେବ ତାହା ଜଣାପଡ଼ୁଛି। ଏଭଳି ଜେରକ୍ସ କ୍ୱେଶ୍ଚିନ୍ ଦେବା ଶିକ୍ଷାର ମାନ ହାନି କରୁଛି, ଯାହାଫଳରେ ଅଭିଭାବକମାନେ ବେଶ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।